नमस्कार ओडिशा प्राइम बुलेटिन को स्वागत करुछी मु वापी एबे देखिबा संपूर्ण खबर लक्षाधिक अनुदान सते कामरे आसुनी शौचालय स्वच्छ भारत परिप्रेक्षी रे समस्तक घरे शौचालय निर्माण करा जाउछी हेले ताहा वास्तव रे केते दूर उन्नत मानर कार्य होउछी तार तदारक प्रति कार निगा नै केतक स्थान रे किछि स्वेच्छासेवी संगठन जरिया रे कार्य संपादन करा जाउछी तबे स्वच्छता ओ स्वच्छतार वार्ता बहन करथिबा ए महत अभियान बाटबणा होथिबा देखिबा मिलिछि नुआपडा जिल्लार अनेक ब्लॉक रे देखिबा रिपोर्ट रु ନୂଆପଡ଼ା ଜିଲ୍ଲାରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ମିଶନ ଗାଁମାନଙ୍କରେ ବ୍ୟାପକ ପରିମାଣରେ ଶୌଚାଳୟ ନିର୍ମାଣ ହୋଇଛି ସତ କିନ୍ତୁ ତାହା କାମରେ ଲାଗୁନାହିଁ ବରଂ ସେଇଠି ଖପର ବାଳ କାଠ ରଖିବାଠାରୁ କୁକୁଡ଼ା ଛେଳି ଗୁହାଳ ଭାବରେ ବ୍ୟବହୃତ ହେଉଥିବା ଦେଖିବାକୁ ମିଳିଛି ସେଭଳି କୋମନା ବ୍ଲକ ଅନ୍ତର୍ଗତ ପଲସିପାଣି ପଞ୍ଚାୟତରେ ଚାଲିଥିବା ଶୌଚାଳୟ ନିର୍ମାଣରେ ବ୍ୟାପକ ଦୁର୍ନୀତି କରାଯାଉଥିବାର ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ ବନବାରଟା ବେଲେ ଘର ତ ଭଲ ବନେଇଛନ୍ କିନ୍ତୁ ସିଆଡ଼େ ଦୁଇଟା ହେଟା ଦେବାର କଥା ନେଇ ଦେବାର ଦୁଇଟା ଗଡ଼ା ପ୍ଲସ୍ ଆମକେ ପ୍ୟାଣ୍ଟାକି ଯେନ୍ ଦେଇଛନ୍ ଛୋଟ କି ପ୍ୟାଣ୍ଟ ସ୍ୱଚ୍ଛ ଭାରତ ଅଭିଯାନ ନିୟମ ଅନୁଯାୟୀ ପ୍ରତ୍ୟେକ ଲେଟରିଂ ଗୃହରେ ଦୁଇ ଗୋଟି ପୀଠ ତିଆରି ହୋଇଥିବା ବେଳେ ଏହି ପଞ୍ଚାୟତରେ ପ୍ରାୟତଃ ଲେଟରିଂ ମାନଙ୍କରେ ଗୋଟାଏ ପୀଠ ତିଆରି କରାଯାଇଛି ତାହା ମଧ୍ୟ ସିମେଣ୍ଟ ରିଙ୍ଗରେ ତିଆରି ବଦଳରେ ନିମ୍ନମାନର ଇଟାରେ ତିଆରି କରାଯାଇଛି ସେଭଳି ଅଳ୍ପ ସିମେଣ୍ଟରେ ବହୁ ମାତ୍ରାରେ ବାଲି ମିଶ୍ରଣ କରାଯାଉଥିବାର ମଧ୍ୟ ଅଭିଯୋଗ ହୋଇଛି ଯାହାଫଳରେ ଲାଟେରିଂ ତିଆରି ହେଲେ ମଧ୍ୟ ତାହା ବ୍ୟବହାର ହୋଇପାରୁନାହିଁ ଗ୍ରାମବାସୀ ଏଭଳି କାର୍ଯ୍ୟକୁ ପ୍ରତିବାଦ କଲେ ଠିକାଦାର ସେ ଗ୍ରାମରେ କାମ ବନ୍ଦ କରିଦେବାର ଧମକ ମଧ୍ୟ ଦେଉଛନ୍ତି ହାଲକା ଟିକେ ସିମେଣ୍ଟ ଦେଇଛନ୍ତି ଆରୁ ଗୋଟେ ଗୋଟେ ଖାଲ କୋଡ଼ି ଦେଇଛନ୍ ହେତକି ତ ନା ଆରୁ ବାରଦ୍ୱାର କପାଟ ଭାରତ ଓ ସୁସ୍ଥ ଭାରତ ନିର୍ମାଣ କାର୍ଯ୍ୟରେ ପିସି କାରବାର ମଧ୍ୟ ଚାଲିଥିବା ଜଣାପଡ଼ୁଛି ଯାହାଫଳରେ ଏଭଳି ବ୍ୟାପକ ଦୁର୍ନୀତିରେ ଚାଲୁଥିବା କାର୍ଯ୍ୟଟିକୁ ତଦାରଖ କରିବାକୁ କୌଣସି ଉଚ୍ଚସ୍ତରୀୟ କର୍ମଚାରୀ କାର୍ଯ୍ୟସ୍ଥଳକୁ ଆସୁନଥିବା ମଧ୍ୟ ପଞ୍ଚାୟତବାସୀମାନେ ପ୍ରକାଶ କରିଛନ୍ତି ଏଭଳି କାର୍ଯ୍ୟରେ ଗରିବଙ୍କ ନାଁରେ ମଝି ମଝିଆ ଲୋକମାନେ ମାରାମାଲ ହେଉଥିବା ସର୍ବସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି ଏନେଇ ନୂଆପଡ଼ା ଅଞ୍ଚଳରେ ଘୋଷଣା କରାଯାଇଥିବା ବାହ୍ୟ ମୂଳମୁକ୍ତ ପଞ୍ଚାୟତମାନଙ୍କୁ କଡ଼ାକଡ଼ି ଭାବରେ ତଦନ୍ତ କରାଯିବା ପାଇଁ ସର୍ବସାଧାରଣରେ ଦାବି ହୋଇଛି ନୂଆପଡ଼ାରୁ ପ୍ରଶାନ୍ତ କାଣ୍ଡଙ୍କ ରିପୋର୍ଟ ହେଡ୍‌ଲାଇନ୍ସ ଓଡ଼ିଶା କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀ ଉପାନ୍ତ ଅଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ହେଲେ ସୋରଡ଼ା ବ୍ଲକ ମେରିକୋଟ ପଞ୍ଚାୟତର ପନ୍ଦରଖଟ ଗାଁର ଲୋକେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଦେଖିବା ରିପୋର୍ଟରୁ ସ୍ୱାଧୀନତାର ଅନେକ ବର୍ଷ ପରେ ବି ଶିକ୍ଷା ସ୍ୱାସ୍ଥ୍ୟ କୃଷି ଗମନାଗମନ ସବୁ ଏଠି ବିପର୍ଯ୍ୟସ୍ତ ନା ଏଠି ପହଞ୍ଚି ପାରିଛି ଆମ୍ବୁଲାନ୍ସ ନା ଅଗ୍ନିଶମ ଗାଡ଼ି ଖାଲଢିପରେ ପରିପୂର୍ଣ୍ଣ ରାସ୍ତା ପାଞ୍ଚ କିଲୋମିଟର ପାଦରେ ଚାଲିଯିବାକୁ ପଡ଼େ ନିଜ ପଞ୍ଚାୟତକୁ ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ ଭ୍ରାମ୍ୟମାନ ସେବା ବି ପହଞ୍ଚିପାରୁନି ଲୋକେ ଏଠି ଖାଲି ସିଲେଇ କରି ପେଟ ପୋଷଣ କରୁଛନ୍ତି ତେବେ ଯାତାୟାତରେ ଅସୁବିଧା ଯୋଗୁଁ ଜମିରେ ଆଦାୟ ହେଉଥିବା ଫସଲ ଶାଗମାଛ ଦରରେ ବିକ୍ରି କରୁଛନ୍ତି ଗାଁ ଲୋକେ ରାସ୍ତା ତ ଭଲ ନାହିଁ ଆଉ ନଦୀ ପଡ଼ୁଛି ବୋଲି ଆଉ ଗାଡ଼ି ଗୁଡ଼ା ସିଆଡ଼େ ଯିବାକୁ ନାହିଁ ତାପରେ ଆମେ ଚାଲି ଚାଲି ପିଲା ଭଲ ଲାଗୁନି କାଲି ଧରିକି ଯାଇଥିଲୁ ଆଉ ଭଲ ହେଇନି ତ ଆଉଥରେ ଆଜି ନେବାକୁ ବାଧ୍ୟ ହେଉଛୁ ଆଉ ଗାଡ଼ି ମିଳିବ ଯେ ଟାଇମରେ ଘଣ୍ଟେ ହେଲେ ଆସିବ ଗାଡ଼ି ସକାଳୁ ଗଲେ ଯଦି ସକାଳୁ ଯିବୁ ସନ୍ଧ୍ୟା ହେଲେ ଆଉଥରେ ଗାଡ଼ି ସିଆଡ଼ୁ ଆସିଲେ ଆସିବାକୁ ହେଉଛି ତାପରେ ରାତି ଅନ୍ଧାର ସବୁ କରିକିରି ଗାଁକୁ ଆଉଥରେ ଫେରୁଛୁ ଆଉ ସରକାର ଯୋଜନା ଆସି ତାଙ୍କ ଘର ତାଙ୍କ ଗାଁ ପାଇଁ ମେରୁଗୁଡ଼ ପଞ୍ଚାୟତବାସୀ ପାଇଁ ଆସୁଛେ ଆଉ ନଦୀ ଏପଟର ଲୋକ ସବୁ ମରନ୍ତୁ କୋଡ଼ିଏ ଦଶ ଘର କୋଡ଼ିଏ ଆଠ ଘର କୋଡ଼ିଏ ପାଞ୍ଚ ଘର ତେବେ ବର୍ଷା ଦିନେ ପଞ୍ଚାୟତବାସୀଙ୍କ ସ୍ଥିତି ସଙ୍ଗୀନ ହୋଇପଡ଼େ ଗାଁ ବାହାଘରକୁ ଯିବାକୁ ହେଲେ ପାରି ହେବାକୁ ପଡ଼ିଥାଏ କୁମ୍ଭାରୀଝୁଳି ନଦୀ ଦୁଇ ବର୍ଷ ପୂର୍ବରୁ ପୋଲଟିଏ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି ହେଲେ ଏବେ ସୁଦ୍ଧା କାମ ଆରମ୍ଭ ହୋଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ତେବେ ଏନେଇ ବିଡିଓଙ୍କୁ ପଚାରିବାରୁ ଯଥାଶୀଘ୍ର ରାସ୍ତା କାମ କରାଯିବ ବୋଲି କହିଛନ୍ତି ବିଡିଓ ସେଇଟା ତ ସେ ରାସ୍ତା ବିଷୟରେ ମୋର ଧ୍ୟାନ ନାହିଁ ମାନେ ଖବର ପାଇନି ଯଦି ହେଇଥିବ ଆମେ ବହୁତ ରାସ୍ତା ଏବେ ପ୍ରପୋଜାଲ ଦେଇଛୁ ଯେହେତୁ ବନ୍ୟାରେ ଆମର ବାତ୍ୟାରେ ଯେଉଁଟା ନଷ୍ଟ ହେଇଥିଲା ତା ପ୍ରପୋଜାଲ ଦେଇଛୁ ସେ ଆପ୍ରୁଭ୍ ହେଇକି ଆସିଲେ ଆମେ ତାକୁ କାର୍ଯ୍ୟକାରଣ କରିବୁ ଆଉ ଆମର ସବୁ ପିଓ ମାନଙ୍କୁ ବି କୁହାଯାଇଛି ଯେଉଁମାନେ ଯେଉଁ ଗାଁରେ ରାସ୍ତା ନାହିଁ କିମ୍ବା ଖରାପ ହେଇଛି ତାକୁ ଏବେ ପୋଲିସ ସେବାରେ ଏନ୍ଆର୍ଜିରେ ପ୍ରପୋଜାଲ ଦେବା ପାଇଁ କୁହାଯାଇଛି ସେଗୁଡ଼ାକ ଏବେ ପ୍ରପୋଜାଲ ଚାଲିଛି ଆମର ଆମର 20 ତାରିଖରେ ଆଗରୁ ସ୍ପେଶିଆଲ ମିଟିଂ ହେଉଛି ସେମାନେ ଆପ୍ରୁଭ୍ କରିଦେଲେ ଆମେ ତାକୁ କରାଇବୁ ମୁଁ ସେଟା କରାଇଦେବି ତେବେ ଦେଖିବାକୁ ବାକି ରହିଲା ଏ ଆଦିବାସୀ ଗାଁ ଉପରେ ପ୍ରଶାସନ ନଜର କେବେ ପଡୁଛି ଆଉ ବିଡିଓ ଦେଇଥିବା ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ ହେଉଛି
ସରଡ଼ାରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ ହେଡ୍‌ଲାଇନ୍ସ ଓଡ଼ିଶା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ବ୍ଲକ ସ୍ତରୀୟ ବିଜୁ ଯୁବବାହିନୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ବନ୍ତ ପୁରୁଷୋତ୍ତମ ସ୍ଥିତ ନେତାଜୀ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବବାହିନୀ ବନ୍ତ ବ୍ଲକ ସଂଯୋଜିକା ଅନ୍ନପୂର୍ଣ୍ଣା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟକୁ ବନ୍ତ ବ୍ଲକ ଅଧ୍ୟକ୍ଷ ଦେବେନ୍ଦ୍ର କୁମାର ଜେନା ଉଦ୍ଘାଟନ କରିଥିବା ବେଳେ ବିଡିଓ ରେବକା ବିଲୁଙ୍କୁ ଓ ବନ୍ତ ଥାନା ଅଧିକାରୀ ଗଣେଶ୍ୱର ପ୍ରଧାନ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା 8 ତାରିଖରେ ଫାଇନାଲ ଖେଳ ହେବ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଅଳାଇ ପଞ୍ଚାୟତ ରଣପୁର ଜାଗ୍ରତ ଗୌରୀଙ୍କ ପୀଠରେ ଆଞ୍ଚଳିକ ଜାଗ୍ରତ ଗୌରୀ ଗୀତା ପ୍ରଚାର ସମିତିର ରଜତ ଜୟନ୍ତୀ ଉତ୍ସବ ମହାସମାରୋହରେ ଆସନ୍ତା 16 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ପାଳିତ ହେବ ବୋଲି ଏହି ଉତ୍ସବର କର୍ମକର୍ତ୍ତାମାନେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଜୀବନରେ ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର ତଥା ଗୀତାର ଅନ୍ତର୍ନିହିତ ବାଣୀକୁ ସର୍ବସାଧାରଣ ପ୍ରଚାର ଏବଂ ପ୍ରସାର କରିବା ପାଇଁ 1993 ଅଦ୍ୟାବଧି ଦୀର୍ଘ 25 ବର୍ଷ ଧରି ଏହି ଅନୁଷ୍ଠାନ କାର୍ଯ୍ୟକାରୀ ହୋଇଆସୁଅଛି। ଚଳିତ ବର୍ଷ ଏହି ଅନୁଷ୍ଠାନଟି ତା'ର ରଜତ ଜୟନ୍ତୀ ଉତ୍ସବ ପାଳନ କରୁଛି। ଏଥିପ୍ରତି ଅନେକ କାର୍ଯ୍ୟକ୍ରମ ଆମେ ସ୍ତ୍ରୀକୃତ କରିଛୁ। ଏହି ଅଞ୍ଚଳରେ ତଥା ଜଗତସିଂହପୁର ଜିଲ୍ଲାରେ ଗୀତା ପ୍ରଚାର ପାଇଁ ଆମେମାନେ ପ୍ରୟାସ ଜାରି ରଖିଛୁ ଏବଂ ଏହା ଗୋଟିଏ ଛୋଟ ବୃକ୍ଷରୁ ବର୍ତ୍ତମାନ ବିରାଟ ବୃକ୍ଷରେ ପରିଣତ ହୋଇଛି। ଏପରି ଅନୁଷ୍ଠାନ ପ୍ରାୟ ଓଡ଼ିଶାରେ କେଉଁଠି ନାହିଁ ବୋଲି ଆମେ ଅନୁଭବ କରୁଛୁ। ଆମର ଗୀତା ପ୍ରଚାର ହେଉଛି କମିଟିର ଲକ୍ଷ୍ୟ ଏବଂ ଏହାର ପ୍ରଚାର ପ୍ରସାର କିଭଳି ହୋଇପାରିବ ସେଥିପାଇଁ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ ଏବଂ କାର୍ଯ୍ୟକ୍ରମ ସବୁ ଲୋକହିତକର କାର୍ଯ୍ୟକ୍ରମ ସବୁ ନେଉଛୁ ହାତକୁ ତାହା ଜଣାଇବା ପାଇଁ ଡାକିଥିଲୁ। ଆଉ ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରୀ ଭଗବାନଙ୍କ ମୁଖ ନିଶୃତ ବାଣୀ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ। ଛୋଟ ପିଲାଙ୍କୁ ମଧ୍ୟ ଆମେ ତାଙ୍କ ସ୍କୁଲରେ ଶିକ୍ଷା ଦେଉଛୁ ସେଥିସହିତ ସ୍ୱାସ୍ଥ୍ୟ ମେଳା ମଧ୍ୟ ଆମେ କରୁଛୁ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ସ୍ତରୀୟ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା, ବଡ଼ାଇ ଉପଜିଲ୍ଲାପାଳ ଡକ୍ଟର ୟାଦୁଲା ବିଜୟ, ଏସ୍ଡିପି ଅବକାଶ ରାଉତରାୟ, ସିଡିଏମ୍ଓ ଦିଲୀପ କୁମାର ଷଡ଼ଙ୍ଗୀ, ଏସ୍ସିବି ସୁରେଶ କୁମାର ପାଢ଼ୀ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଭୂମେଶ ଚନ୍ଦ୍ର ବେହେରା ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଏଥିରେ ମୋଟ 38 ଅଭିଯୋଗ ମଧ୍ୟରେ 25 ବ୍ୟକ୍ତିଗତ ଓ 13 ସାମୂହିକ ଥିଲା। ସାମୂହିକ ଅଭିଯୋଗ ମଧ୍ୟରେ କୋଇଡ଼ା ଟେନ୍ସା, କଲାଟର ଶୋଚନୀୟ ରାସ୍ତା, ପ୍ରାଥମିକ ବିଦ୍ୟାଳୟ, ପ୍ରାଚୀରୀ ନିର୍ମାଣ, ଖେଳପଡ଼ିଆ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ତିଆରି କରି ଅନେକ ଅଭିଯୋଗ କରିଛନ୍ତି। ଅଲରେଡ଼ି ତା'ର କାମ ଷ୍ଟାର୍ଟ ହେଇଛି। ଆସିବା କନଷ୍ଟ୍ରକ୍ସନ୍ ତା'ର 10 ରୁ 15 କାମ ଅଲରେଡ଼ି ଷ୍ଟାର୍ଟ କରିଦେଇଛି। କିନ୍ତୁ ବଢ଼ିଆ ତା'ର ମେସିନାରୀ ଘଟ ହେଇଯିବା ଦ୍ୱାରା କାମ ଟିକେ ଆମର ହେମ୍ପର ହେଇଥିଲା। ପୁଣି ସେ ନୂଆ ମେସିନ୍ ଲାଗିଛି ବୁଧବାରଠୁ ଆମର 10 ରୁ 15 ଟେନ୍ସା ଘାଟି ପର୍ଯ୍ୟନ୍ତ ଆମେ କାମ ଷ୍ଟାର୍ଟ କରିଦେଉଛୁ। ଇମିଡ଼ିଏଟ୍ ବୁଧବାର ଭିତରେ ଆମେ ଷ୍ଟାର୍ଟ କରିଦେଉଛୁ। ଆମେ କିଛି ଡିଏଲ୍ସି ପିକୁସି କରିଛୁ ଫୁଲ୍ ଫେଜ୍ରେ ତାକୁ ଆରମ୍ଭ କରୁଛୁ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ବୋରିକିନା ସରକାରୀ ଉଚ୍ଚ ବିଦ୍ୟାଳୟର କୃତି ବିଜ୍ଞାନ ଶିକ୍ଷକ ରଶ୍ମି ରଞ୍ଜନ ତ୍ରିପାଠୀଙ୍କର ଗତକାଲି ଅପରାହ୍ନରେ 49 ବର୍ଷ ବୟସରେ ହୃଦ୍ଘାତରେ ପରଲୋକ ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ ଗତକାଲି ବିଦ୍ୟାଳୟ ମଧ୍ୟାହ୍ନରେ ଦେହ ଭଲ ଲାଗୁନଥିଲା କହି ତାଙ୍କର ଘର ତିର୍ତ୍ତୋଲ ବ୍ଲକର ନରୁଆ ଶ୍ରୀରାମପୁର ଗ୍ରାମକୁ ଯାଇଥିଲେ କିନ୍ତୁ ଅପରାହ୍ନରେ ଅସହ୍ୟ ଯନ୍ତ୍ରଣା ହେବାରୁ ତାଙ୍କୁ କଟକ ମେଡିକାଲକୁ ନେବା ବାଟରେ ପରଲୋକ ହୋଇଥିବା ଜଣାପଡ଼ିଛି। ତାଙ୍କ ବିୟୋଗରେ ଆଜି ବିଦ୍ୟାଳୟ ପରିସରରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏକ ଶୋକସଭା କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗର ପୂର୍ତ୍ତ ବିଭାଗ ରାସ୍ତାର ନୂଆ ରେକୁଳା ପେଟ୍ରୋଲ ପମ୍ପ ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ଯୁବକ ଜଣକ ହେଉଛନ୍ତି କାମାକ୍ଷା ନଗର ଥାନା ସାରୁଆଳି ପଞ୍ଚାୟତ ଅନ୍ତର୍ଗତ ମୋଟାଗ୍ରାମର ବିରଞ୍ଚି ମଲ୍ଲିକଙ୍କ ପୁଅ ବିଭୂତ ମଲ୍ଲିକ। ବିଭୂତି କୌଣସି ଏକ କାମରେ ଘରୁ କାମାକ୍ଷା ନଗର ଯାଉଥିବା ସମୟରେ ଭାରସାମ୍ୟରେ ରାସ୍ତା କଡ଼ରେ ଥିବା ଏକ ଖୁଣ୍ଟିରେ ଧକ୍କା ହୋଇଥିଲା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷା ନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କବି ସୂର୍ଯ୍ୟନଗରସ୍ଥିତ ରାଧାଗୋବିନ୍ଦ ଧାମ ଆଶ୍ରମ କର୍ମକର୍ତ୍ତାଙ୍କ ଆନୁକୂଲ୍ୟରେ ରାଧାଗୋବିନ୍ଦ ଧାମ ଆଶ୍ରମଠାରେ ସ୍ୱାମୀ ମୁକୁନ୍ଦାନନ୍ଦଜୀଙ୍କ ଆଧ୍ୟାତ୍ମିକ ପ୍ରବଚନ ଓ ରସମୟ ସଂକୀର୍ତ୍ତନରେ ଶହଶହ ଭକ୍ତ ଯୋଗ ଦେଇଛନ୍ତି। ଆଜି ସକାଳୁ ଧନେଇ ନଦୀଠାରୁ ଶହଶହ ଭକ୍ତ ସ୍ୱାମୀଜୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା କରି ସହରରେ ଶୋଭାଯାତ୍ରା କରି ଆଧ୍ୟାତ୍ମିକ ପରିବେଶ ଜାଗ୍ରତ କରିଥିଲେ। ତାପରେ ଆଶ୍ରମଠାରେ ପ୍ରବଚନ ଆରତୀ ସଂକୀର୍ତ୍ତନ କରାଯାଇ ଭକ୍ତଙ୍କ ମନରେ ଉତ୍ସାହ ଓ ଆଧ୍ୟାତ୍ମିକ ପରମ୍ପରା ଜାଗ୍ରତ ଉଠିଥିଲା। ଏହି ଉତ୍ସବ କାର୍ଯ୍ୟକ୍ରମକୁ ରାଧାଗୋବିନ୍ଦ ଧାମ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଜଗତସିଂହପୁର ଏରସୁମା ବ୍ଲକ ଆଞ୍ଚଳିକ ପଡ଼ିଆରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ସହିତ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବ୍ଲକ ଚେୟାରମ୍ୟାନ ପ୍ରଣବ କୁମାର ସ୍ୱାଇଁ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭିଡ଼ିଓ କନ୍ଫରେନ୍ସ ଦ୍ୱାରା ବିଭିନ୍ନ ଗ୍ରାମର ଉନ୍ନତି ସହିତ 5 କୋଟି 50 ଲକ୍ଷ ଅନୁଦାନ କରାଯାଇଥିଲା। ଏରସୁମା ବ୍ଲକରେ ଗୋଡ଼ା ପଞ୍ଚାୟତ ଆଗରୁ 35 ଲକ୍ଷ ଟଙ୍କା ପାଇଥିଲା ଏ ଯୋଜନାରେ।
ଏବଂ ଏଥିରେ ପାଞ୍ଚ କୋଟି ପଚାଶ ଲକ୍ଷ ଟଙ୍କା ଏମିତି 5,85,00,000 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସାଙ୍କ୍ସନ୍ କରିଛନ୍ତି। ଗାଁ ଗହଳିର ମୌଳିକ ସମସ୍ୟା ଯେଉଁ ଥିଲା, ଗାଁ ଗଣ୍ଡାରେ ଚୌପାଟି ଭାଗବତ ଘର, ମନ୍ଦିରର ରୋଷଘର ଏବଂ SHG ବିଲ୍ଡିଂ ବିଶେଷ କରି ଏ ସମସ୍ତ ବ୍ୟବସ୍ଥା ଯେଉଁ କରିଛନ୍ତି ଏରସା ବ୍ଲକ ତରଫରୁ ଓ ନିର୍ବାଚନ ମଣ୍ଡଳୀ ତରଫରୁ, ବହୁତ ବହୁତ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀକି। ଏବଂ ଆମେ ସେ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରୁଛୁ ଏବଂ ଲୋକମାନଙ୍କର କାମରେ କେମିତି ଲାଗିବ ତାକୁ 2 ମାସ ଭିତରେ କାମ ସାରିବାର ବ୍ୟବସ୍ଥା କରୁଛୁ। ଆଜି ଯେହେତୁ ସର୍ବାଙ୍ଗୀନ ଉନ୍ନତି ପାଇଁ ଆମ ଗ୍ରାମାଞ୍ଚଳର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ବିଧାୟକଙ୍କ ତତ୍ତ୍ୱାବଧାନରେ ଯେଉଁ ପ୍ରୋଜେକ୍ଟ ମଧ୍ୟ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ଆମର ଯେଉଁ ଏକ୍ସୁଆ ବ୍ଲକ ଏହି ଯେଉଁ କାର୍ଯ୍ୟକ୍ରମକୁ ପ୍ରାୟ ସମସ୍ତ ବ୍ଲକ ଠାରୁ ସମାଜରେ ଏବଂ ଖୁବ୍ ଶୀଘ୍ର ଏହାକୁ ସମାପ୍ତ କରିବ ବୋଲି ଆମର ଆଶା ଏବଂ ଭରସା ଅଛି ଏବଂ ଆମେ ଏହା କରିକି ଦେଖା। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।